ପାଇପର ଗୋଟେ ମୁଣ୍ଡରେ ଡମି ଲଗା ହଉଛି। ପଞ୍ଚାୟତ ବାଲା କେତେ ଦିଅନ୍ତି ପଇସା? ଫଟୋ ମାରିକି ଆଉଛି କ'ଣ ହେଇକି ତ ବର୍ତ୍ତମାନ କିଛି ନହେଲେ ଟିକେ ଭଲ ଲାଗିବ ନା 12ଟା ସେମିତି। ତ ଆଜି କ'ଣ ହବ ବୋଲି ଭାବୁଥିବେ ଆପଣମାନେ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଏମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ସମୟ ସକାଳ ବର୍ତ୍ତମାନ 7ଟା ହେଇଛି। ତ ଆଜି ଜଲ୍ଦି ଯିବା ଡ୍ୟୁଟି ଯିବାକୁ ପଡ଼ିବ, କାରଣ ଫୋନ୍ କରିଥିଲେ ଆଜି କାମ ଅଛି। ତ ଏବେ ଡ୍ୟୁଟି ଯିବାକୁ ପଡ଼ିବ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଛାତ ଉପରେ ଆସିକି ଟିକେ ଦେଖେଇ ଦେଉଛି ଯେ ଆମର ବର୍ଷା ହେଉଛି ତ ଟିକେ ପୂର୍ବରୁ ବର୍ଷା ହେଉଥିଲା। ତ ବର୍ତ୍ତମାନ ଦେଖିନୁ ଖରା ହେଇନି, ପୁରା ପାଗ ମେଘୁଆ ହେଇଛି। ତ ସେଥିପାଇଁ ଉପରକୁ ଆସିଥିଲି ଟିକେ ଦେଖିଦେବା ପାଇଁ, ଆମର ବର୍ଷା ହେଉଛି ତ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ରୋଷେଇ ତ କରୁଛନ୍ତି, ବାକି ମୁଁ ଏବେ ଖାଇବିନି, ପଳେଇବି ଡ୍ୟୁଟି। କାରଣ ଟାଇମ୍ ହେଲାଣି, ଫୋନ୍ କରିଥିଲେ। ତ ଘଣ୍ଟେର କାମ ଅଛି, ସେ କାମ ସାରିକି ଆସିଲେ ଫେର୍ ରୁମ୍କୁ ଆସିବି, ତାପରେ ଖାଇକି ଆଉ ଥରେ ଡ୍ୟୁଟି ଯିବି। ତ ଦେଖିପାରୁଥିବେ ଆଜି ବର୍ତ୍ତମାନ ମେଘୁଆ ପାଗ ହେଇଛି, ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା କୁଲ୍ କୁଲ୍। ଆଜି ଗରମର ଟେନସନ୍ ନାହିଁ। ତ ଦେଖାଯାଉ ଆଜି କ'ଣ କ'ଣ କାମ ହେଉଛି, ଆପଣଙ୍କୁ ଗଲେ ଦେଖେଇବି। ତ ଚାଲନ୍ତୁ ଯିବା ଡ୍ୟୁଟି। ବର୍ତ୍ତମାନ ରୁମ୍ରୁ ବାହାରିକି ଆସିଲିଣି, ଚାଲି ଚାଲି ଯାଉଛି। ତ ଛକକୁ ଗଲେ ଗାଡ଼ି ଫେର ଆସୁଛି, ସେ ଗାଡ଼ିରେ ଯିବି। ତ ବର୍ତ୍ତମାନ ରୁମ୍ରୁ ବାହାରିକି ଆସିଲିଣି, ଚାଲି ଚାଲି ଯାଉଛି। ତ ଦେଖାଯାଉ କେତେ ଜଲ୍ଦି କାମ ସରୁଛି, ଫେର ରୁମ୍କୁ ଆସିବି ଖାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ବର୍ତ୍ତମାନ ମୁଁ ଆସିକି ଛିଡ଼ା ହେଇଛି ରୋଡ଼ ଉପରେ। ତ ଗାଡ଼ି ଆସିଲେ ବର୍ତ୍ତମାନ ମୁଁ ଯିବି। ଦେଖିନିଅନ୍ତୁ ସାଙ୍ଗମାନେ, ଆମ ଆଡ଼େ ବର୍ଷା ହେଇଛି। ତ ରାସ୍ତାର ପାଣି ଦେଖିପାରୁଥିବେ। ମୁଁ ଆସିକି ରାସ୍ତାରେ ଛିଡ଼ା ହେଇଛି। ତ ଗାଡ଼ି ଆସିଲେ ବର୍ତ୍ତମାନ ମୁଁ ଯିବି। ତ ଦେଖିନିଅନ୍ତୁ ସିଆଡ଼ୁ ଗାଡ଼ି ଆସୁଛି, ସେ ଯେଉଁ ଟ୍ରେଲର ଆସୁଛି, ସେ ଟ୍ରେଲର ବସିକି ଯିବି। ତ ସାଙ୍ଗମାନେ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଗାଡ଼ି ପାଖରେ। ତ ଦେଖିପାରୁଥିବେ ଗାଡ଼ି ମୋର। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିକି ଯିବା। କାମ ଅଛି, ବେଶୀ କାମ ନାହିଁ, ଅଳ୍ପ କାମ ଅଛି। ମାତ୍ର 5ଟା ପାଇପ୍ ଆସି ତ ସେ ପାଇପ୍ ଖାଲି କରିଦେଲେ ଫେର୍ ରୁମ୍ ପଳେଇବି ଖାଇବା ପାଇଁ। ତ ଦେଖିପାରୁଥିବେ ଗାଡ଼ି ମୋର ପଛରେ ଛିଡ଼ା ହେଇଛି। ଦେଖି ନିଅନ୍ତୁ ବର୍ତ୍ତମାନ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲି। ଦେଖାଯାଉ ଗାଡ଼ି ଷ୍ଟାର୍ଟ ମାରିକି ଯିବା। ବର୍ତ୍ତମାନ 5ଟା ପାଇପ୍ ଖାଲି କରିକି ଫେର୍ ରୁମ୍ ପଳେଇଯିବା ଆଉ। ଆଜି ତ ବର୍ଷା ପାଗ ଅଛି, ପୁରା ବର୍ଷା ହେଇଛି, ମସ୍ତ ଲାଗୁଛି, ଟେନସନ୍ ନାହିଁ ଡ୍ୟୁଟି ପାଇଁ। ଚାଲନ୍ତୁ। ତ ସାଙ୍ଗମାନେ କାମ ସାରି ଦେଇକି ବର୍ତ୍ତମାନ ରୁମ୍କୁ ଆସିଛି ଖାଇବା ପାଇଁ। ରୁମ୍ରେ ପହଞ୍ଚିଗଲି। ବର୍ଷା ବି ହେଉଛି, ଦେଖିପାରୁଥିବେ। ଟିକେ ଟିକେ ବର୍ଷା ହେଉଥିଲା, ବର୍ଷାରେ ଭିଜି ଭିଜି ଆସିଛି। ତ ଦେଖିବା ଟିକେ ଖାଇଦେଇକି ପଳେଇବା। ଆଜି ଖାଇବା ହେଇଛି ପୋଟଳ ଝୋଳ, କଲରା ଭଜା ଆଉ ଭାତ ହେଇଛି। ଟିକେ ଖାଇଦେବା ଆଉ, ଖାଇଦେଇକି ଡ୍ୟୁଟି ଯିବା ଆଉ। ରୁମ୍କୁ ଆସିଥିଲି ଖାଇବା ପାଇଁ, ତ ଖାନାପିନା ହେଇଗଲା। ତ ବର୍ତ୍ତମାନ ଆଉ ଥରେ ଡ୍ୟୁଟି ଯିବା। ତ ବର୍ଷା ତ ପାଗ ଆଜି ହେଇଛି, ବଢ଼ିଆ ଲାଗୁଛି ଡ୍ୟୁଟି କରିବା ପାଇଁ। ଆଜି ଖରା ନାହିଁ, ଗରମ ନାହିଁ, ୱାଃ ବିନ୍ଦାସ୍। ତ ଆଜି ଡ୍ୟୁଟି କରିବା ପାଇଁ ମଜା ଆସିଯିବ। ତ ବର୍ତ୍ତମାନ ଚାଲନ୍ତୁ, ଡ୍ୟୁଟି ବାହାରିଲି ମୁଁ, ଦେଖିବା ଆଜି କ'ଣ କ'ଣ କାମ ହେଉଛି। ଚାଲନ୍ତୁ। ଆସିକି ଡିଜି ଗୋଟେ ଉଠା ହେବ, ଡିଜିଟା ଉଠେଇକି ରୋଡ଼ ଆରପଟେ ସିଫ୍ଟିଂ ହେବ। ସେଥିପାଇଁ ବେଲ୍ ଲଗା ହେବ। ଦେଖିପାରୁଥିବେ ରୋଡ଼ ସାଇଡ଼୍ ଗାଡ଼ି ଠିଆ ହେଇଛି, ପାଇପ୍ ସବୁ ପଡ଼ିଛି। ତ ଦେଖନ୍ତୁ ବର୍ତ୍ତମାନ ଏ ହୋଲ୍ଡିଂ ହେଇକି ଆମର ମାଟି ତଳେ ୟାକୁ ପୁସିଂ ହେବ। ରାସ୍ତା ଖୋଲିଲେ, କାରଣ ଏନେଜଲ୍ ଖୋଲିଦେବେନି। ତ ଏଇଟା ମେସିନ୍ ଡ୍ରିଲ୍ କରାହେଇଛି। ପାଇପ୍ ପକାଇଲେ ମେସିନ୍ ତାକୁ ଭିତରେ ଟାଣିକି ନେବ, ସେଇଟା ପୁସିଂ କୁହାଯାଏ। ତାପରେ ପୁସିଂ କାମ ଆରମ୍ଭ ହେଇଯିବ। There was once a day that I would pray for you, I'd go and miss me. ଏଠି ଏବେ ପାଇପ୍ ୱେଲ୍ଡିଂ ହେବ ତ, ସେଥିପାଇଁ ଏବେ ସବୁ ରେଡ଼ି ହେଇଗଲାଣି। ଡିଜି ବି ଆସିଛି, ସବୁ ରେଡ଼ି କରୁଛନ୍ତି। ଏବେ ୱେଲ୍ଡିଂ କାମ ଆରମ୍ଭ ହେଇଯିବ। ୱେଲ୍ଡିଂ ମାରିବା ଷ୍ଟାର୍ଟ କରିଦେଲାଣି, ଦେଖିପାରୁଥିବେ। ଆଜି ବର୍ଷା ଦିନ ବି ବର୍ଷା ବି ହେଉଛି, ବର୍ଷା ହେଉଛି ଛାଡ଼ି ଯାଉଛି। ତ କାମ ଚାଲିଛି। ପାଇପ୍ର ଗୋଟେ ମୁଣ୍ଡରେ ଡମି ଲଗା ହେଉଛି। ଡମି ଲଗେଇକି ସେଠି ବେଲ୍ ଫସେଇକି ମାଟି ତଳେ ତାକୁ ଘିଚା ହେବ ମେସିନ୍ ଦ୍ୱାରା। ତ ସେଥିପାଇଁ ଡମିଟି ଲଗା ହେଉଛି ବର୍ତ୍ତମାନ। ତାପରେ ପାଇପ୍ କିଛି ଆରମ୍ଭ ହେଇଯିବ। ମାନେ ଏଠି ୱେଲ୍ଡିଂ କାମ ଚାଲିଛି, ପାଇପ୍ ଜଏଣ୍ଟ ହେଉଛି। ଜଏଣ୍ଟ ସରିଲା ପରେ ତାକୁ ଗାଡ଼ା ନେଇ ପକା ହେବ, ତାପରେ ପୁସିଂ ହେବ। ତ ସେପଟେ ମେସିନ୍ ଗୋଟେ ଅଛି, ମାଟି ତଳେ ତାକୁ ଘିଚିବ,
ତ ବର୍ତ୍ତମାନ ୱେଲ୍ଡିଂ କାମ ଚାଲିଛି। ୱେଲ୍ଡିଂ ମାରା ସରିଲେ ହାଇଡ୍ରା ନେଇକି ପାଇପ୍ ପକା ହେବ, ତାପରେ ସେ ଭିତରୁ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ କାମ ହେଲାନି, ତ ସାର୍ ମାନେ ଫୋନ୍ କଲେ କହିଲେ ଅଲଗା ଜାଗାରେ କାମ ହେବ। ତ ବର୍ତ୍ତମାନ ଗାଡ଼ି ନେଇକି ବାହାରିଲି ଆଉ ଗୋଟେ ଜାଗାକୁ। ତ ବର୍ତ୍ତମାନ ଅଧା ଦୂର ଆସିଗଲାଣି। ତ ଦେଖିପାରୁଥିବେ ରୋଡ୍ ଉପରେ ଅଛି, ଏବେ ଯାଉଛି ଅନ୍ୟ ଏକ ଜାଗାକୁ। ସେ ପାଇପ୍ ଖାଲି ହେବ, ଏଇଠି କାମ ହେବା କଥା ତ ଏଇଠି କାମ ହେଲାନି। ସାର୍ ମାନେ କହିଲେ ଅଲଗା ଗାଡ଼ି ଆସିବ ଏଠି କାମ କରିବ, ତ ସେପଟେ କାମ ଅଛି ତ ସେପଟେ ପଠେଇ ଦେଉଛି। ତ ବର୍ତ୍ତମାନ ମୁଁ ବାହାରୁଛି, ତ ଠିକ୍ ଅଛି ଚାଲନ୍ତୁ ସେଠି କ'ଣ କାମ ହେଉଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯେଉଁଠି ପାଇପ୍ ଅନଲୋଡ଼ିଂ ହେବ ମୁଁ ବି ପହଞ୍ଚି ଗଲିଣି। ମୁଁ ଆଗେ ଆଗେ ଆଇଚର ବି ଯାଉଛି, ଦେଖିପାରୁଥିବେ ପାଇପ୍ ଏବେ ଅନଲୋଡ଼ିଂ ହେବ। ବର୍ତ୍ତମାନ ବେଲ୍ ଲଗା ହେଉଛି, ବେଲ୍ ଲଗାଇ ସାରିଲା ପରେ ଫେର୍ ପାଇପ୍ ଖାଲି କରିଦେବା। ଲଞ୍ଚ ଟାଇମ୍ ହେଇଛି, ବର୍ତ୍ତମାନ ମୁଁ ଖାଇସାରିଲିଣି। ଖାଇସାରିକି ଆସି ବର୍ତ୍ତମାନ ଏଠି ଆମ୍ବ ଗଛ ଅଛି, ତା ତଳେ ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ ଆମ୍ବ ଗଛ ପାଖରେ ଛୋଟ କେନାଲଟେ ଯାଇଛି, ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। There was once a day that I would ଏଠି ଦେଖିପାରୁଥିବେ ଗଛ ତଳେ ଜଣେ ବୁଢ଼ୀ ମାଉସୀ ଜଳଦାନ କରୁଛନ୍ତି। ତ ଦେଖିବା ତାଙ୍କ ସାଙ୍ଗେ ଏଠି କଥା ଦେଖିଲେ କ'ଣ ପାଇଁ ଏବେ କାମ ନାହିଁ ତ। ନାଇଁ ପିଇବାର ଖରା ହେଲେ ପିଇସନ୍ ପାଣି କେନ ଆଣ ଓ ସେ ଘରୁ ଏଇଟା ତ କେତେ ଟଙ୍କା ଦିଅନ୍ତି ପଞ୍ଚାୟତରୁ? ପଞ୍ଚାୟତ ବାଲା କେତେ ଦିଅନ୍ତି ପଇସା? 200 ଏବେ 300 ଦିନକୁ 250। ହଁ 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 ଏଇଟା କେତେ ମାସ ପାଣି ଗୋଟେ ମାସ କି 2 ମାସ? 2 ମାସ ଲାଗି 15,000। এই ବର୍ଷ ବଢ଼ି ଯାଇ 300 ଯାଇଛି 250। ହଁ ଖୋଲା ପାଣି ହଁ ହଁ। ତ ସାଙ୍ଗମାନେ ଦେଖି ନିଅନ୍ତୁ ଗାଡ଼ି ଆସିଗଲାଣି ଟ୍ରେଲର। ବର୍ତ୍ତମାନ ପାଇପ୍ ଖାଲି ହେବ। ଆମର ଗୋରୁ ପୁରା ମୁହଁରେ ପାଉଡ଼ର ଫାଉଡ଼ର ମାରିକି ଆଉଛି କ'ଣ ହେଇକି। ତ ବର୍ତ୍ତମାନ ଗାଡ଼ି ଆସିଗଲାଣି, ଏଠି ଖାଲି ହେବ ଆଉ ଗୋଟେ ଟ୍ରିପ୍ ଖାଲି କରିକି ତାପରେ ଯିବା। ଜଲ୍ଦି ଖାଲି କରିବାକୁ ପଡ଼ିବ କାରଣ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ବହୁତ ଅସୁବିଧା ହେବ। ତ ଚାଲ ସାଙ୍ଗମାନେ ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ତ ଆଜି ବାର ବି ଆଇଁଷ ବାର ଟିକେ, ତ ଆଜି ଆଇଁଷ ତ କିଛି ନହେଲେ ଟିକେ ଭଲ ଲାଗିବନି ନା, ବାରଟା ସେମିତି। ତ ଆଜି କ'ଣ ହେବ ବୋଲି ଭାବୁଥିବେ ଆପଣମାନେ? ଗରିବ ଲୋକ କ'ଣ ଖାଇବୁ, ଚିକେନ୍ ଟିକେ ଆଣିଛୁ ଆଉ ଚିକେନ୍ ଟିକେ ବନେଇ ଖାଇଦେବା ଆଉ। ତ ଆମର କେହି ରୁମ୍ ପାର୍ଟନର କେହି ଆସିନାହାନ୍ତି, ତ ବର୍ତ୍ତମାନ ମୁଁ ଆଗରେ ପଳେଇ ଆସିଲି। ତ ଚିକେନ୍ ନେଇ ପଳେଇ ଆସିଲି। ତ ବର୍ତ୍ତମାନ ଚିକେନ୍ ବନେଇବା ଆଉ। ଦେଖିବା ଚିକେନ୍ ବନେଇଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ବନାଉଛି। ମାନେ ଯଦି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ।